ଅଛି ଇଣ୍ଡୋର ଷ୍ଟାଡିୟମ, ନିର୍ମାଣ ହେଲା ରାଜ୍ୟର ପ୍ରଥମ ଓ ଅତ୍ୟାଧୁନିକ ବ୍ୟାଡମିଣ୍ଟନ ଷ୍ଟାଡିୟମ। ଆସନ୍ତା 11 ଜୁନ୍ରେ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧନ୍ୟବାଦ ଜଣାଇଲେ ବଲାଙ୍ଗୀରବାସୀ। ମାତ୍ର 3 ବର୍ଷରେ ନିର୍ମାଣ ହୋଇଛି ଏହି ବ୍ୟାଡମିଣ୍ଟନ ଷ୍ଟାଡିୟମ। ଅତି ଉଚ୍ଚମାନର ଏହି ଇଣ୍ଡୋର ଷ୍ଟାଡିୟମରେ 7 ବର୍ଷରୁ 60 ବର୍ଷର ବ୍ୟାଡମିଣ୍ଟନ ଖେଳାଳି ଉପକୃତ ହେବେ। ଏକା ସାଙ୍ଗରେ 4ଟି ମ୍ୟାଚ୍ ଅନୁଷ୍ଠିତ ହୋଇପାରିବ। ଦର୍ଶକଙ୍କ ବସିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ବଲାଙ୍ଗୀରର ଏହି ପୃଥ୍ୱୀରାଜ ଇଣ୍ଡୋର ଷ୍ଟାଡିୟମରେ ଜିଲ୍ଲା, ରାଜ୍ୟ ତଥା ଅନ୍ତର୍ଜାତୀୟ ମ୍ୟାଚ୍ ଅନୁଷ୍ଠିତ ହୋଇପାରିବା ଭଳି ବ୍ୟବସ୍ଥା ରହିଛି। ବଲାଙ୍ଗୀରରେ ଯେନ୍ ବ୍ୟାଡମିଣ୍ଟନ ଖେଳାଳି ରହୁଥିଲେ ସେମାନେ ପଛୁଆ ହେଇଯାଉଥିଲେ, ଅଭ୍ୟାସ କରିବାର ଲାଗି ତାଙ୍କର ଜାଗା ନି ଥାଏ। ତ ଏଇଟା ଗୋଟେ 10 କୋଟି ଟଙ୍କା ବିନିମୟରେ ଯେନ୍ ଇଣ୍ଡୋର ଷ୍ଟାଡିୟମଟା ତିଆରି କରିଛନ୍, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଧର୍ମେନ୍ଦ୍ର ପ୍ରଧାନ ଅତି ଆମେ ଯେତେ ତାମାନେ ତାଙ୍କୁ ଧନ୍ୟବାଦ ଦେମା ବି କମ୍ ହେବା, କାରଣ ଏତେ ବଡ଼ ଚେଷ୍ଟାଟେ ସେ କରିଛନ୍ ଆର୍ ଇନେ ବଲାଙ୍ଗୀରରେ ଥୋଇଛନ୍, ଆମର ଅଲଗା ଜାଗାରେ ନି କରିକିରି ବଲାଙ୍ଗୀରରେ କରିଛନ୍। ତ ସେଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିରେ ଖେଳାଳିମାନେ ଆପଣଙ୍କର ଉପକୃତ ହେବେ ଆଉ ଆଗକେ ଖେଳବାର ସ୍ୱପ୍ନ ତାଙ୍କର ସାକାର ହେଇପାରବା। ବଲାଙ୍ଗୀରର ପିଆର ହାଇସ୍କୁଲରେ ଇଣ୍ଡୋର ଷ୍ଟାଡିୟମ ଗେଲ ସହଯୋଗରେ ନିର୍ମାଣ ହୋଇଛି। ଏହା ଏଭଳି ଏକ ବ୍ୟାଡମିଣ୍ଟନ ଷ୍ଟାଡିୟମ ଯାହା ରାଜ୍ୟରେ ପ୍ରଥମ, ଯେଉଁଥିରେ ସମସ୍ତ ସୁବିଧା ଉପଲବ୍ଧ। ଚେଞ୍ଜିଂ ରୁମ୍, ସ୍ୱତନ୍ତ୍ର ଟଏଲେଟ୍ ସହ ଗେଷ୍ଟ ରୁମ୍, କନଫରେନ୍ସ ହଲ୍ ରହିଛି। ଏହାସହ ଭିଆଇପିଙ୍କ ଗାଡ଼ି ପାଇଁ ପାର୍କିଂ ବ୍ୟବସ୍ଥା ରହିଛି। ଇଣ୍ଡୋର ଷ୍ଟାଡିୟମ ପରିସରରେ ସୁନ୍ଦର ଗାର୍ଡେନ୍ ସାଙ୍ଗକୁ ସୋଲାର ପ୍ୟାନେଲ ମଧ୍ୟ ରହିଛି। ଏହି ଷ୍ଟାଡିୟମରେ 4ଟି ବ୍ୟାଡମିଣ୍ଟନ କୋର୍ଟ, ଗୋଟିଏ ଟେବୁଲ ଟେନିସ୍ ଅଭ୍ୟାସ କକ୍ଷ ଏବଂ ଗ୍ୟାଲେରୀ ସ୍ଥାନ, ଖେଳାଳି ବଦଳୁଥିବା କୋଠରୀ, ଲକର ଏବଂ ଅନ୍ୟାନ୍ୟ ସୁବିଧା ସହିତ ଏକ ମୁଖ୍ୟ ହଲ୍ ରହିଛି। ଏହି ଷ୍ଟାଡିୟମରେ ବର୍ଷା ଜଳ ସଂରକ୍ଷଣ, ସ୍ୱୟଂ ଶକ୍ତି ଦ୍ୱାରା ଚାଳିତ ବାହ୍ୟ ଆଲୋକ ପାଇଁ ସୁବିଧା ଉପଲବ୍ଧ ରହିଛି। ଆଗକୁ ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲ ଇଣ୍ଡୋର ଷ୍ଟାଡିୟମ ଯୋଗୁଁ ଜିଲ୍ଲାରୁ ଜାତୀୟ ତଥା ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଖେଳାଳି ବାହାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ନା, ଏଇଟା ତ କେନ୍ଦ୍ରର ଗୋଟେ ଭଲ ପଦକ୍ଷେପ। 2 ବର୍ଷ ତଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ସେତେବେଳେ ଶୁଭ ଦେଇଥିଲେ, ଆଉ ବର୍ତ୍ତମାନ ତିଆରି ହୋଇଗଲା ପରେ ଆଜି ଶୁଭାରମ୍ଭ ଦେବାକେ ଯାଉଛନ୍। ଆଗାମୀ 11 ତାରିଖରେ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରୁଛୁଁ। ଆର୍ ଆମର ଏଇ ବ୍ୟାଡ଼ମିଣ୍ଟନ ଯେନ୍ ଏଇଟା ଗୋଟେ ବିଶ୍ୱସ୍ତରୀୟ ହେବା ବୋଲିକରି ଆମେ ଭାବନା କରୁଛୁଁ। ଏଇଟା ଗୋଟେ ହେଲା ଆମର ଆଜି ଏଇଟା ଗର୍ବ ଆଉ ଗୌରବର କଥା। ଆଉ ଧର୍ମେନ୍ଦ୍ର ପ୍ରଧାନ ଆମର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ତାଙ୍କର ଉଦ୍ୟମରେ ହେଇଛି। ଆଉ କେନ୍ଦ୍ର ସରକାର ଏଇଟା ଗୋଟେ ଉପହାର ଦେଇଛନ୍ ବଲାଙ୍ଗୀରବାସୀଙ୍କୁ। ଆମକୁ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି। ଖେଳାଳିମାନେ ବି ବହୁତ ଉତ୍ସାହିତ ଅଛନ୍ତି ଏଇଟା ପାଇକରି। ପହଲା ମୁଇଁ ସ୍ୱାଗତ କର୍ମି ବ୍ୟାଡ଼ମିଣ୍ଟନ ଷ୍ଟାଡିୟମ ଲାଗି, ଯେନ୍ତାକି ବହୁତ ପ୍ରତିଭା ଆମର ବଲାଙ୍ଗୀରରୁ ବାହାରିବେ ବୋଲି ମୋର ଆଶା ଅଛି। ବଲାଙ୍ଗୀରରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ବଲାଙ୍ଗୀରବାସୀ। ଏହାଦ୍ୱାରା ଖେଳାଳିମାନେ ଲାଭବାନ ହେବେ ବୋଲି ଆଶା ରଖିଛନ୍ତି ସହରବାସୀ, ଯାହା ଆସନ୍ତା 11 ଜୁନ୍ରେ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଲାଙ୍ଗୀରର ଭିଡ଼ିଓ ଜର୍ନାଲିଷ୍ଟ ସୁଜିତଙ୍କ ସହ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।